आजिर ଏହି ଭିडिଓ ମାଧ୍ୟମରେ ଆମେ ବୀର ହନୁମାନଙ୍କର ପାଣିମନ୍ତ୍ର ବିଷୟରେ ଆଲୋଚନା କରିବା। ଅତୁଳିତ ବଳର ଅଧିକାରୀ ଏବଂ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ମହାବୀର ଶ୍ରୀ ହନୁମାନ। ମହାପୁରୁଷ ଶ୍ରୀ ତୁଳସୀ ଦାସ ନିଜ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ହନୁମାନ ପୂଜକ ସର୍ବଦା ନିର୍ଭୀକ, ନିରୋଗ, ବିପଦଶୂନ୍ୟ ଏବଂ ଉତ୍ସାହୀ ହୋଇଥାଏ। ଆସନ୍ତୁ ବୀର ହନୁମାନଙ୍କର ପାଣିମନ୍ତ୍ର ବିଷୟରେ ଆଲୋଚନା କରିବା। ବ୍ୟକ୍ତି ଶନିବାର କିମ୍ବା ମଙ୍ଗଳବାର ଦିନ ଭୋର 4ଟାରୁ ଉଠି ନିତ୍ୟକର୍ମ ସାରି ଲାଲ ବସ୍ତ୍ର ପରିଧାନ କରିବେ। ଠାକୁର ଘରେ କିମ୍ବା ହନୁମାନ ମନ୍ଦିରରେ ଯଥାବିଧି ପୂଜାର୍ଚ୍ଚନା ସାରି ଏକ ତମ୍ବା ପାତ୍ରରେ କିଛି ଜଳ ନେଇ ଦିଆଯାଇଥିବା ମନ୍ତ୍ରରେ 11 ଥର ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ ଜଳକୁ ଯଦି କୁଶ ଅଗ୍ରରେ ଭୂତ, ପ୍ରେତ, ପିଶାଚ, ଡାହାଣୀ, ପୀଡ଼ାକଷ୍ଟ, ଶିଶୁ ଏବଂ ସ୍ତ୍ରୀମାନଙ୍କର ଦମକ ଚମକ ଆଦି ବ୍ୟକ୍ତିଙ୍କଠାରେ ଛିଞ୍ଚନ କରାଯାଏ ତେବେ ସୁଫଳ ମିଳିଥାଏ। କୌଣସି ବ୍ୟକ୍ତି ଯଦି 1 ମାସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟରେ ରହି ଏହି ଜଳରେ ସ୍ନାନ କରନ୍ତି ତେବେ ତାଙ୍କ ଶରୀର ବଜ୍ର ପରି ଶକ୍ତ ହୋଇଯାଏ ଏବଂ ବହୁ ଦୁରାବ୍ୟାଧିରୁ ମୁକ୍ତି ମିଳିଥାଏ। ଆଗାମୀ ଭିଡ଼ିଓରେ ଆମେ ହନୁମାନ ପ୍ରଶ୍ନ ଏବଂ ନଖଦର୍ପଣ ବିଦ୍ୟା ଉପରେ ଜାଣିବା। ମନ୍ତ୍ରଟି ଡିସ୍କ୍ରିପ୍ସନରେ ଦିଆଯାଇଛି, ସେଠୁ ଆପଣମାନେ ମନ୍ତ୍ରଟିକୁ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।